କ୍ୟାଫେଟେରିଆରେ ସାମିଲ ହେବେ ମହିଳା। ଆତ୍ମନିର୍ଭରଶୀଳ ହେବା ସାଙ୍ଗକୁ ଗାଁର ମହିଳାମାନେ ମହିଳା ସଶକ୍ତିକରଣ ଯୋଜନାରେ ସାମିଲ ହେବେ। ସେଥିପାଇଁ ଏବେ ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ମହିଳା କ୍ୟାଫେଟେରିଆ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ହିକୁଡ଼ିଠାରେ ଏହି କ୍ୟାଫେଟେରିଆ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାର ବିଜୁ ପଟ୍ଟନାୟକ ସେତୁ ଅତିକ୍ରମ କଲେ ଡାହାଣ ପାର୍ଶ୍ୱର ମହାନଦୀ କୂଳରେ ଏହି କ୍ୟାଫେଟେରିଆ ନିର୍ମାଣ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାର ଦୁଇ ବିଧାୟକ ତଥା ରାଜ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ ପଦ୍ମନାଭ ବେହେରା ଓ ନିରଞ୍ଜନ ପୂଜାରୀ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଏଇଟା NRGS ଆମର WDC ଫଣ୍ଡ ଆଉ ଆମେ ଏମ୍ଏଲ୍ଏ ଲାଗୁ ଚିଫ୍ ଟେଷ୍ଟ ମାନେ ଏମିତି ମିଶାଇକିରି ସବୁ ତାକୁ କରିଛୁ। ଏଇଟା ନିହାତି ବହୁତ ବଢ଼ିଆ, ଲୋକଙ୍କର ଆମର କାମରେ ସବୁ ବଢ଼ିଆ ଆସିବାସିବେ, ଲୋକ ଏଠି ବସିବେ, ଆନନ୍ଦ ଉପଭୋଗ କରିବେ, କଫି ଖାଇବେ। ଆବଶ୍ୟକତା ତ ନିଶ୍ଚିତ ଭାବରେ ଥିଲା ଏବଂ ତାକୁ ଅନୁମାନ କରିକିରି କରାହେଇଛି। ମାଆମାନଙ୍କ ପାଇଁ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ରହିଛନ୍ତି ସେମାନଙ୍କୁ ଏଥିରେ ସାମିଲ କରାହେଇଛି। ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରେରଣାଦାୟକ ହେବ ଏବଂ ଅନ୍ୟଠି ମଧ୍ୟ ୟା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେମାନେ ମଧ୍ୟ ଏଭଳି ବିଭିନ୍ନ ପ୍ରତିଷ୍ଠାନ କରିକି ମଧ୍ୟ ସେମାନେ ନିଜକୁ ଆତ୍ମନିର୍ଭରଶୀଳ କରିପାରିବେ। ତେବେ ମହିଳା ସଶକ୍ତିକରଣ ଯୋଜନାରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଗ୍ରାମୀଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି କ୍ୟାଫେଟେରିଆରେ ନିୟୋଜିତ କରାଯାଇଛି। ସନ୍ଧ୍ୟାରେ ଜନସାଧାରଣ ବିଜୁ ପଟ୍ଟନାୟକ ପୋଲ ଅତିକ୍ରମ କରି କ୍ୟାଫେଟେରିଆକୁ ପହଞ୍ଚିଲେ ସୁବର୍ଣ୍ଣପୁର ସହରର ସାନ୍ଧ୍ୟ ଦୃଶ୍ୟ ଉପଭୋଗ କରିବା ସହିତ କଫି, ଚା, ସ୍ନାକ୍ସ ତଥା ବିଭିନ୍ନ ପ୍ରକାରର ଫାଷ୍ଟଫୁଡ୍ ଖାଦ୍ୟ ବି କିଣିପାରିବେ ବୋଲି ଉଦ୍ଘାଟନୀ ସମାରୋହରେ କୁହାଯାଇଛି। ମୁଁ ଆଜି ବହୁତ ଖୁସି ଯେ ମୋର ବଡ଼ ଭାଇ ମାନ୍ୟବର ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ସାଙ୍ଗରେ ଆସିକିରି ମୁଁ ଆଜି SSG କ୍ୟାଫେଟେରିଆ ଉଦ୍ଘାଟନ କରିଛୁ ଆମେ ଦୁଇ ଜଣ। ଏବଂ ଆପଣମାନେ ଜାଣିଥାନ୍ତୁ ଓଡ଼ିଶା ପକ୍ଷରେ ଇଫ୍ ଆଇ ଏମ୍ ନଟ୍ ରଙ୍ଗ ଏଇଟା ପ୍ରଥମ କ୍ୟାଫେଟେରିଆ SSG କ୍ୟାଫେଟେରିଆ ଯେଉଁଟାକି ସୋନପୁର ଜିଲ୍ଲାରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା ଏବଂ ସର୍ଟଲି ସୋନପୁର ବ୍ଲକରେ ଗୋଟେ SSG କେଫେ ଷ୍ଟାର୍ଟ ହେବ, ଏଠି କ୍ୟାଫେଟେରିଆ ସେଠି କେଫେ। ତେବେ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ଜାଗାରେ ବସିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଏହା ଚିତ୍ତ ବିନୋଦନର ଏକ ମାଧ୍ୟମ ଭାବେ ବ୍ୟବହାର କରାଯାଇପାରିବ। ତେବେ ସବୁଠୁ ବଡ଼ କଥାଟି ହେଉଛି ଏ କ୍ୟାଫେଟେରିଆରେ ନିୟୋଜିତ ହୋଇଥିବା ଗ୍ରାମୀଣ ମହିଳାମାନେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରିବେ, ତେଣୁ ଏହି କ୍ୟାଫେଟେରିଆର ଉଦ୍ଘାଟନରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।